ହାଇ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ ମୁଁ ଆପଣଙ୍କୁ ଥାଲକୁଡ଼ି ବିଷୟରେ କିଛି କହିଥିଲି। ତ ଚାଲନ୍ତୁ, ଥାଲକୁଡ଼ିରେ ଆମର ପାଖାପାଖି 120ଟା ରୋଗ ଭଲ ହେଇପାରେ। ତ ଗୋଟେ ଭିଡ଼ିଓରେ ସବୁ ବର୍ଣ୍ଣନା କରିବା ସମ୍ଭବ ନୁହଁ, ସେଇଥିପାଇଁ ମୁଁ ପାର୍ଟ ଟୁ ପୁଣି ରଖିଲି। ତ ଚାଲନ୍ତୁ ଆମେ ଥାଲକୁଡ଼ିକୁ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଦୈବ ଆଶୀର୍ବାଦ ରୂପେ ସମସ୍ତେ ଗ୍ରହଣ କରିଥାନ୍ତି। ଗାଁ ଗହଳିରେ ତାକୁ ବ୍ରାହ୍ମୀ ବି କୁହନ୍ତି, ତ କିଏ କିଏ ଥାଲକୁନି ବି କୁହନ୍ତି। ତ ସେଇ ଥାଲକୁଡ଼ି ପତ୍ରକୁ ଆମେ ବ୍ୟବହାର କରିବା ଦ୍ୱାରା ଦେଖନ୍ତୁ, ଆମ ଶରୀରରେ ଶୀତଳତା ଆସିଥାଏ, ମନରେ ଶାନ୍ତି ଆସିଥାଏ। ଆଉ ତାକୁ ଯଦି ଆମେ ସେଇ ଥାଲକୁଡ଼ି ପତ୍ରକୁ ଶୁଖେଇ ପାଉଡ଼ର କରି ଯଦି କ୍ଷୀରରେ ଗୋଳେଇକି ଖାଲି ପେଟରେ ଆମେ ସକାଳେ ପିଇବା, ତାହେଲେ ଆମର ଯେଉଁମାନଙ୍କୁ ନିଦ୍ରାହୀନତା ରୋଗ ଥିବ, ନିଦ୍ରା ଆସୁନଥିବ, କେବେ କେବେ ହୁଏ ନା, ବୟସ୍କ ଲୋକମାନଙ୍କୁ ଠିକ୍ରେ ନିଦ ଆସେନି, ଇମ୍ୟୁନିଟି ପାୱାର ବି କମିଯାଏ, ତ କ୍ଷୀରରେ ଗୋଳେଇକି ସେ ପାଉଡ଼ରକୁ ପିଇବା ଦ୍ୱାରା ରାତିରେ ଭଲ ନିଦ ହେଇଥାଏ ଆଉ ସେମାନଙ୍କ ଶରୀରରେ ସୁସ୍ଥତା ଆସିଥାଏ। ଆଉ ସେଇ ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ। ତ ଇଏ ତ ଗଲା ଗୋଟେ ପାର୍ଟ। ମୁଁ ପାର୍ଟ ୱାନ୍ରେ ତ ଆହୁରି ବହୁତ ଜିନିଷ କହିଥିଲି। ତ ଚାଲନ୍ତୁ ଆଗକୁ ଜାଣିବା ଆଉ କେତୋଟି ଜିନିଷ ବିଷୟରେ। ଯଦି ମୁଣ୍ଡରୁ ଚୁଟି ଉପୁଡ଼ି ଯାଉଛି କିମ୍ବା ମୁଣ୍ଡ ବିନ୍ଧା ହେଉଛି, ତ ଆମେ ଯଦି ଥାଲକୁଡ଼ି ପତ୍ରକୁ ସକାଳୁ ଖାଲି ପେଟରେ ଦୁଇଟି ଚୋବେଇକି ଖାଇବା ଆଉ ଅଧିକା ପରିମାଣରେ ପାଣି ପିଇବା, ତାହେଲେ ବି ଆମର ସେ ଚୁଟି ଉପୁଡ଼ିବା ପ୍ରୋବ୍ଲେମ୍ ଭଲ ହେଇପାରିବ। ତା ଛଡ଼ା ଆମେ ତାକୁ କ'ଣ କରିବା ନା, ସେଇ ପତ୍ରର ଜୁସ୍କୁ ବି ସାମ୍ପୋ କରିବା ପୂର୍ବରୁ ଚୁଟି ମୂଳରେ ତାକୁ ମାଲିସ କରିପାରିବା। ଆଉ ମାଲିସ କରିସାରିବା ପରେ କିମ୍ବା ପୂର୍ବଦିନ ରାତିରେ ମାଲିସ କଲେ ବି ଚଳିବ। ତ ସେ ତାକୁ ଶୁଖିଗଲା ପରେ ଯଦି ଆମେ ସାମ୍ପୋ କରୁଛେ, ତାହେଲେ ଆମର ଚୁଟି ସ୍ମୁଥ୍ ରହିବ, ତା ସହିତ ଚୁଟି ହେୟାର ଫଲ୍ ବି କମିଯିବ। ତ ଚାଲନ୍ତୁ ଆଉ ଗୋଟିଏ ଜିନିଷକୁ ଯିବା। ଆମେ ଯଦି ଥାଲକୁଡ଼ି ପତ୍ରକୁ ସବୁଦିନେ ସେବନ କରୁଛେ ଆଉ ସଫିସିଏଣ୍ଟ ପାଣି ପିଉଛେ, ତାହେଲେ ଆମେ ଯେଉଁ ବାହାର ଜିନିଷ ଖାଉଛେ, ଯାହା ବି କି ଆଜିକାଲି ସବୁ ପ୍ରକାର ଜିନିଷରେ ଭେଜାଲ ଆସୁଛି, ସାର ଔଷଧ ସବୁ ମିଶୁଛି, ତ କ'ଣ ହୁଏ ନା, ସେ ବଡ଼ିକୁ ପ୍ୟୁରିଫାଏ କରିଦିଏ। ସେ କ'ଣ କରେ ନା, ଆମେ ଗରମ ପାଣିରେ, ଆଇଦର ଗରମ ପାଣିରେ ଜୁସ୍ କରିକି ପିଇପାରିବା, ନହେଲେ ଖାଲି ପେଟରେ ଚୋବେଇକି ଖାଇକି ସଫିସିଏଣ୍ଟ ପାଣି ପିଇବା। ତ ସେ କ'ଣ କରିବ ନା, ଆମ ବଡ଼ିରୁ ସବୁ ଜିନିଷକୁ ପ୍ୟୁରିଫାଏ କରିକି ବ୍ୟାଡ଼ ଜିନିଷ ସବୁ ବାହାର କରିଦେବ। କେମିକାଲ କିଛି ବଡ଼ିରେ ରହିବାକୁ ଦେବନି, ଯାହା ବି ଖାଦ୍ୟରେ ମିଶୁଥିବ। ତାପରେ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଯେଉଁମାନଙ୍କର ଡାଇବେଟିସ୍ ପାଇଁ ଗୋଡ଼ ହାତ ଘୋଳା ବିନ୍ଧା ଆଉ ନର୍ଭ ୱିକନେସ୍, ସାଧାରଣ ଭାବରେ ଡାଇବେଟିସ୍ ଲୋକମାନଙ୍କର ନର୍ଭ ୱିକନେସ୍ ରହେ, ତ ସେମାନଙ୍କର ଗୋଡ଼ ହାତ ଘୋଳା ବିନ୍ଧା ହୁଏ, ସେ କ୍ଷେତ୍ରରେ ବି ଥାଲକୁଡ଼ି ବହୁତ ଭଲ କାମ କରିବ। ତ ଥାଲକୁଡ଼ିର ବହୁତ ସାରା ଗୁଣ ଅଛି। ଆମେ ଥାଲକୁଡ଼ିକୁ ସେବନ ଛୋଟ ପିଲାମାନଙ୍କୁ ଦେବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଆଉ ବଡ଼ମାନେ ବି ଖାଇପାରିବା। ବଡ଼ମାନେ ଖାଇବା ଦ୍ୱାରା କ'ଣ ନା, ଆମର ନର୍ଭ ସିଷ୍ଟମ୍ ସବୁ ଷ୍ଟ୍ରଙ୍ଗ ହେଇଯାଏ, ଇମ୍ୟୁନିଟି ପାୱାର ବଢ଼ିଯାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଥାଲକୁଡ଼ି। ନେକ୍ସଟ ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି।